ସପିଂ କରି ବୁଲେଟ୍ ଜିତିଲେ ମହିଳା। କିଛି ଦିନ ତଳେ ବ୍ରହ୍ମପୁର ଭି ଟୁ ସପିଂ କରି ବୁଲେଟ୍ ଗାଡ଼ି ଜିତିଥିବା ମହିଳାକୁ ଆଜି ଭି ଟୁ ପରିସରରେ ଏକ ସଭାର ଆୟୋଜନ କରି ବୁଲେଟ୍ ଗାଡ଼ି ପ୍ରଦାନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ସିଟି ମଲ୍ର ମୁଖ୍ୟ ଶ୍ରୀ କୃଷ୍ଣନନ୍ଦ ସାହୁ ଏବଂ ରୟାଲ୍ ଏନ୍ଫିଲ୍ଡ ମ୍ୟାନେଜର ଶ୍ରୀ ବାଳକୃଷ୍ଣ ତ୍ରିପାଠୀ ଯୋଗଦେଇ ବିଜେତା ହୋଇଥିବା ମହିଳାଙ୍କୁ ବୁଲେଟ୍ ଗାଡ଼ିରେ ଚାବି ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ କିଛି ମାସ ତଳେ ବ୍ରହ୍ମପୁରରେ ଥିବା ଭି ଟୁ ସପିଂ ମଲ୍ରୁ ଦଶହରା ସମୟରେ କିଣାକିଣି କରି ବାଲୁଗାଁର ଜଣେ ଡକ୍ଟର ଟୁନି ଜେନା ଏକ ବୁଲେଟ୍ ବାଇକ୍ ଜିତିଥିଲେ। ଏକ ଛୋଟିଆ ପିଲା ବାକ୍ସରୁ ଲକି କୁପନ୍ ବାଛି ସେହି କୁପନ୍କୁ ଶ୍ରମ ଅଧିକାରୀ ପଢ଼ି ବିଜେତାଙ୍କ ନାମ ଘୋଷଣା କରିଥିଲେ ଏବଂ ପରେ ପରେ ଡକ୍ଟର ଟୁନି ମହାରାଣାଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଆଜି ନିଜେ ଡକ୍ଟର ଟୁନି ଜେନା ପୁରସ୍କାର ଗ୍ରହଣ କରିବା ପରେ ଭି ଟୁକୁ ଧନ୍ୟବାଦ ଦେବା ସହିତ ବହୁତ ଖୁସି ଅନୁଭବ କରିଛନ୍ତି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଷ୍ଟୋର୍ ମ୍ୟାନେଜର ତପନ କୁମାର ବାରିକ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯେତେବେଳେ ଆପଣଙ୍କ ଭି ଟୁ ର କଲ୍ ଗଲା ସେତେବେଳେ ମନରେ କେତେ ଉତ୍ସାହ ଥିଲା? ସେତେବେଳେ ମୁଁ ତ ପେସେଣ୍ଟ ଦେଖୁଥିଲି, ହଠାତ୍ ସବୁ ଫୋନ୍ କଲେ ଯେ ଆପଣ ଅକ୍ଟୋବର ମାସରେ କିଛି ଭି ଟୁ ରୁ କିଣିଥିଲେ କି, ମୁଁ ତ ଡରି ଯାଇଥିଲି ମାନେ କିଛି ଗୋଟେ ହେଇଛି କି ଇନ୍ସିଡେଣ୍ଟ କ'ଣ, କିନ୍ତୁ ହଠାତ୍ ଯେତେ ଶୁଣିଲି ବହୁତ ଖୁସି ଲାଗିଲା। ଧନ୍ୟବାଦ ଭି ଟୁ, ବହୁତ ବହୁତ ଧନ୍ୟବାଦ। ଆମର ଏ ଅଫର୍ଟା ବେସିକାଲି ଦଶହରା ମନ୍ଥରେ ଚାଲିଥିଲା, ଲାଷ୍ଟ ଦଶହରା ୱାନ୍ ମନ୍ଥ ହେଲା ଚାଲିଥିଲା। ଏଠି ଲକିଡ଼ର କଣ୍ଟେଷ୍ଟ ଥିଲା, ଏବଭ୍ 999 999 ଯିଏ ଅଭେ ପର୍ଚେସ୍ କରେ ସେ ଲକିଡ଼ର କୁପନ୍ ପଡ଼େ। ଏଇଟା ତ ଆମେ ଆଶେ ପାଖରୁ ମାନେ ଯିଏ ବି ଜଣେ ଜିତିବ ବିଜେତା, ଆଉ ଏ ଦିନକ ପାଇଁ ଆମେ ୱେଟ୍ କରିଥିଲୁ କିଏ ହେଲା ସିଏ ଭାଗ୍ୟଶାଳୀ ବିଜେତା। ତ ଜଣାପଡ଼ିଲେ କିଛି ଦିନ ଆଗରୁ ତ ଆହୁରି ବଢ଼ିଆ ବଢ଼ିଆ ଦମଦାର ଅଫର୍ ସବୁ ଆସିବ ଭିତରେ, ଏମିତି ଦେଇ ଆସୁଥିଲା ପୂର୍ବରୁ, ଆଉ ଆଗରୁ ମଧ୍ୟ ଦେବ ଅଫର୍, ଆଉ ଲୋକଙ୍କ ଚାହିଦା ଅନୁସାରେ ଭିଟୁ ଲୋକଙ୍କର ସେଇ ଅନୁସାରେ ଷ୍ଟକ୍ ଯୋଗାଇ ଦେଉଛି, ଜିନିଷ ଯୋଗାଇ ଦେଉଛି, ତାଙ୍କ ମନପସନ୍ଦର ଫେସନ୍ ଜିନିଷ ଯୋଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।